ତାକୁ କ'ଣ ପାଇଁ ଅଟକାଇଲନି ଭାବି ବହୁତ ଖରାପ ଲାଗୁଛି ନା। ଗୋଟେ କଥା କହିବି, ମନ ଦେଇ ଶୁଣିବ। ଯାହାକୁ ଯିବାର ଥିବ ନା, ସେ କିଛି ବି କରିକି ଯିବ। ଜଣେ ତୁମ ଲାଇଫରେ ଯିବା ଟପିକ୍ ଆଣିଛି, ତାମାନେ ସେ ଅଲରେଡ଼ି ତୁମ ଲାଇଫରୁ ଯାଇସାରିଛି। ହଁ, ମୁଁ ଜାଣିଛି ତୁମ ମନରେ ଏମିତିକା ପ୍ରଶ୍ନ ବହୁତ ଆସୁଥିବ, କାଳେ ମୋର ହିଁ କିଛି ଭୁଲ ଥିବ। ସେ ତ ମୋତେ ବହୁତ ଭଲ ପାଉଥିଲା, ସେ କ'ଣ କେବେ ଏମିତି କରିପାରିବ? ମୁଁ ହିଁ ତାକୁ କିଛି କଷ୍ଟ ଦେଇଛି। କିନ୍ତୁ ତୁମକୁ ଖରାପ ଲାଗିଲେ ବି ମୁଁ କହିବି, ତୁମେ ତା ଯିବା କଥା ଭାବି ନିଜକୁ କଷ୍ଟ ଦେବା ଅପେକ୍ଷା ନିଜେ ନିଜକୁ ସମ୍ଭାଳି ନିଅ। ମୁଁ ଜାଣିଛି ମୋ କଥା ତୁମକୁ ଲାଗୁଥିବ କି କହିଦେବାଟା ସହଜ, କାହାକୁ ଭୁଲିବାଟା ବହୁତ କଷ୍ଟ। କିନ୍ତୁ ତୁମେ ଥରେ ଭାବ, ଯଦି ସେ ତୁମକୁ ପ୍ରକୃତରେ ଭଲ ପାଉଥିଲା, ତାହେଲେ ସେ ଅଣ୍ଡରଷ୍ଟାଣ୍ଡିଂ ବି କରିପାରିଥାନ୍ତା। ଛାଡ଼ିକି ଯିବାଟା କ'ଣ ନିହାତି ଦରକାର ଥିଲା? ଯେବେ ତାକୁ ଜଣା ଅଛି କି ତା ବିନା ତୁମ ବଞ୍ଚିବାଟା କେତେ କଷ୍ଟକର, ତାପରେ ବି ସେ ତୁମକୁ ଛାଡ଼ି ଚାଲିଗଲା। କ'ଣ ତୁମେ ଏମିତି କରିପାରିଥାନ୍ତ? ମୋ କଥାଟି ଆଜି କଷ୍ଟକର ହୋଇପାରେ, କିନ୍ତୁ ଥରେ ହୃଦୟରୁ ବୁଝିବାକୁ ଚେଷ୍ଟା କର।